2020 କରୋନା କଟକଣା ଭିତରେ ଦେଇକି ଆମକୁ ଗତି କରିବାକୁ ପଡ଼ିଥିଲା। ତ ଆର ଯୋଉ 31 ଡିସେମ୍ବର ରାତି ଅଛି ଜିରୋ ନାଇଟ୍ ସେଲିବ୍ରେସନ, ଲୋକମାନଙ୍କୁ ଆମେ ଅନୁରୋଧ କରିଛୁ ଯେ କୌଣସି ସେଲିବ୍ରେସନ କରନ୍ତୁ ନାହିଁ, ଗ୍ୟାଦରିଂ କରନ୍ତୁ ନାହିଁ। ଯିଏ ଯାହାର ନିଜ ଘରେ ନିଜର ବନ୍ଧୁବାନ୍ଧବଙ୍କ ସହ ଏଇଟାକୁ ପାଳନ କରନ୍ତୁ। ଆଉ ଯେଉଁ 1/1/2021 ଅଛି ସେଥିରେ ମଧ୍ୟ ଆପଣମାନେ କରୋନାର ନିୟମକୁ ମାନି ମାସ୍କ ବ୍ୟବହାର କରି ଓ ସାମାଜିକ ଦୂରତାକୁ ମେଣ୍ଟେନ୍ କରିକି ସେଲିବ୍ରେସନ୍ କରନ୍ତୁ। ଏହି ନବବର୍ଷ ଉପଲକ୍ଷେ ମୁଁ ଗୁଣୁପୁରର ଅଧିବାସୀ ଏବଂ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଏ ବର୍ଷ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଦିନ ତାଙ୍କର ମଙ୍ଗଳମୟ ହେଉ ଏହା କାମନା କରୁଛି।